ଆଶା କরি ସମସ୍ତେ ଭଲରେ ଅଛନ୍ତି। ଆମର ଲାଷ୍ଟ ଇୟର୍ ସରିଥିଲା, ସରି, ଲାଷ୍ଟ ଇଏ ସରିଥିଲା ଚାପ୍ଟରଟି। ଆଉ ଲାଷ୍ଟ କ୍ଲାସ୍ରେ ଏବେ ଆମେ ପଢ଼ିଥିଲେ ସପିଂ ମଲ୍ କ'ଣ ବା non store base retail store ବା ଅଣଭିତ୍ତିକ ଅଣଦୋକାନ ଭିତ୍ତିକ ରିଟେଲ୍ କ'ଣ ପଢ଼ିଥିଲେ। ଆଉ ଆଜି ଆମେ ନ୍ୟୁ ଚାପ୍ଟର ଆରମ୍ଭ କରିବା। କୋଶ୍ଚିନ୍ ଆନ୍ସର୍ ତ ମୁଁ ଗ୍ରୁପ୍ରେ ଦେଉଛି ଆଉ ତୁମେ ଆନ୍ସର୍ ଦେଉଛ। ଓକେ, ୟାକୁ ଖାତାରେ କରିଥିବ, ଯେଉଁଟା ଯେଉଁ ନ ଆସିବ ମୋତେ ପଚାରିଥିବ। ଓକେ, ତ ଆମେ ଦେଖିବା ମର୍ଚାଣ୍ଡାଇଜି ପ୍ଲାନିଂ ବା ପଣ୍ୟ ଦ୍ରବ୍ୟର ପରିଚାଳନା, କେମିତି କ'ଣ ପଣ୍ୟ ଦ୍ରବ୍ୟକୁ ପରିଚାଳନା କରାଯିବ। ପଣ୍ୟ ଦ୍ରବ୍ୟର ଉତ୍ତମ ପରିଚାଳନା ଗୋଟିଏ ଖୁଚୁରା ବ୍ୟବସାୟର ସଫଳତାର ଚାବିକାଠି। ଉତ୍ତମ ମାନର ପଣ୍ୟ ଦ୍ରବ୍ୟ ରଖିବା ଓ ସେଗୁଡ଼ିକୁ ଗ୍ରାହକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଠିକ୍ ସମୟରେ ଯୋଗାଇ ଦେବା ଗୋଟିଏ ଖୁଚୁରା ବ୍ୟବସାୟୀକୁ ଅଧିକ ଲୋକପ୍ରିୟ କରିବା ସଙ୍ଗେ ସଙ୍ଗେ ଏହାର ଅଭିବୃଦ୍ଧିରେ ସାହାଯ୍ୟ କରିଥାଏ ଓ ଗ୍ରାହକମାନଙ୍କ ମନରେ ବ୍ୟବସାୟ ପ୍ରତିଷ୍ଠାନ ପ୍ରତି ଏକ ବିଶ୍ୱାସ ଓ ସମ୍ମାନର ବାତାବରଣ ସୃଷ୍ଟି କରିଥାଏ। ସେଥିପାଇଁ ପଣ୍ୟ ଦ୍ରବ୍ୟର ଆହରଣ ଓ ବିତରଣ ଯେକୌଣସି ରିଟେଲ ପ୍ରତିଷ୍ଠାନର ଏକ ମୁଖ୍ୟ କାର୍ଯ୍ୟ ହୋଇଥାଏ, କିନ୍ତୁ ଏହା ସହଜସାଧ୍ୟ କାମ ନୁହେଁ। ପଣ୍ୟ ଦ୍ରବ୍ୟ ସୁପରିଚାଳନା ପାଇଁ ଏକ ସୁଚିନ୍ତିତ ଯୋଜନା କରିବା ଆବଶ୍ୟକ। ଦେଖ, ତୁମ ପାଖରେ ପଣ୍ୟ ଦ୍ରବ୍ୟ କହିଲେ କ'ଣ? ପଣ୍ୟ ଦ୍ରବ୍ୟ ଆଗେ ଏଇଟା ବୁଝିଦିଅ। ପଣ୍ୟ ଦ୍ରବ୍ୟ କହିଲେ, ପଣ୍ୟ କହିଲେ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ରହିଲା, ବା ଦ୍ରବ୍ୟ କହିଲେ ତୁମେ ଜାଣିଥିବ ପ୍ରଡ଼କ୍ଟ ରହିଲା, ଆଉ ତା ଦେହରେ ସର୍ଭିସ୍ ମଧ୍ୟ ଲେଖା ହେଇନି, ଆଉ ସର୍ଭିସ୍ ମଧ୍ୟ ଆଡ଼୍ କରାଯାଇପାରିବ। ରିଟେଲ୍ ଷ୍ଟୋର୍ରେ ଯେଉଁ ଯେଉଁ ଜିନିଷ ସବୁ ବିକ୍ରି ହୁଏ ସେଗୁଡ଼ାକୁ ପଣ୍ୟ ଦ୍ରବ୍ୟ କହନ୍ତି। ଆଉ ଯେଉଁ ଯେଉଁ ସେବା ମଧ୍ୟ ଦିଆ ହୁଏ ତାକୁ ମଧ୍ୟ ସେମାନେ ଗୋଟେ one type of service product କାଟାଗୋରୀରେ ଯିବ, ସେଇଭଳିଆ କାଟାଗୋରୀରେ ଯିବ। ତ ଯେତେବେଳେ ଗୋଟେ ରିଟେଲ୍ ଷ୍ଟୋର୍ ବା ରିଟେଲର୍ ପାଖକୁ କଷ୍ଟମର୍ ଆସୁଛନ୍ତି, ସେ ଜାଣିବା ଦରକାର କି ତା ରିଟେଲ୍ ଷ୍ଟୋର୍ରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, କେମିତି କ'ଣ ରିଟେଲ୍ କଷ୍ଟମର୍ ମାନେ ଫେରିବେନି ଆଉ ଯାହା ଯାହା ଚାହୁଁଛନ୍ତି ସେୟା ରଖିବେ, ବା ଯେଉଁ ଏରିଆରେ ରିଟେଲ୍ ଷ୍ଟୋର୍ ତିଆରି ହେଇଛି ସେ ଏରିଆର କଷ୍ଟମର୍ ମାନେ ମୁଖ୍ୟତଃ କ'ଣ କ'ଣ ଚାହୁଁଛନ୍ତି ବା କ'ଣ କ'ଣ ବ୍ୟବହାର କରୁଛନ୍ତି ତାକୁ ଆଣି ମହଜୁଦ ରଖିବା, ତାକୁ ମୁଖ୍ୟତଃ ପରିଚାଳନା କରିବା। ସେଇଟା ଯଦି ହେଇପାରିଲା ତାହେଲେ ଟିକେ ସହଜସାଧ୍ୟ ହେବ ଆଉ ବିଜନେସ୍ ବହୁତ ଭଲସେ ବଢ଼ିବ। ଓକେ, ତ ସେଥିପାଇଁ ଆମକୁ ଗୋଟେ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକ। ଯୋଜନାବଦ୍ଧ ଭାବରେ ପଣ୍ୟ ଦ୍ରବ୍ୟର ଆହରଣ ଓ ସମଯୋଗୀ ବରାଦ କରାଗଲେ ଦୋକାନର ପଣ୍ୟ ଦ୍ରବ୍ୟ ଅଭାବ ଓ ରହିବ ନାହିଁ, ଆଉ ଗ୍ରାହକଙ୍କୁ ଦୋକାନରେ ଜିନିଷ ନଥିବା କାରଣ ଫେରିବାକୁ ପଡ଼ିବ ନାହିଁ, ଯେଉଁଟା ବୁଝେଇଲି। ଓକେ, ଆବଶ୍ୟକ ଜିନିଷର ବରାଦ ଓ ଯୋଗାଣ ମଧ୍ୟରେ ସବୁକିଛି ସମୟର ଆବଶ୍ୟକତା ରହିଥାଏ। ଏହି ସମୟରେ ବ୍ୟବଧାନକୁ ଆଖିରେ ରଖି ପଣ୍ୟ ଦ୍ରବ୍ୟର ବରାଦ ଆଦେଶ ଦିଆଯିବା ଉଚିତ, ଯାହାଫଳରେ ଦୋକାନରୁ ଜିନିଷ ସମ୍ପୂର୍ଣ୍ଣ ଶେଷ ହେବା ପୂର୍ବରୁ ନୂଆ ଷ୍ଟକ୍ ଆସିପାରିବ ଓ ନିରବଚ୍ଛିନ୍ନତା ଭାବରେ ବ୍ୟବସାୟ ଚାଲିପାରିବ। ଦେଖ, କ'ଣ କ'ଣ କଷ୍ଟମର୍ ଚାହୁଁଛି ବା କ'ଣ କ'ଣ ରେଗୁଲାରଲି ସେଲ୍ ହେଉଛି ରିଟେଲରରୁ, ସେଇଟା ବିକ୍ରି ହେବା ପୂର୍ବରୁ ଆଉ ଆମେ ଯଦି ସେଇଟାକୁ ଆଣି ଅର୍ଡ଼ର କରି ରଖିପାରିବା ଘରେ, ସେଇଟା ବହୁତ ଭଲ ହେବ। ତା ଦ୍ୱାରା ଭଲସେ କଷ୍ଟମର୍ ଆଉ ଫେରିବେ ନାହିଁ, ମାନେ ନାହିଁ ବୋଲି କହି ଫେରିବେ ନାହିଁ, ଆସିକି ଜିନିଷ ନେଇଯିବେ। ଓକେ, ପଣ୍ୟ ଦ୍ରବ୍ୟର କିଣା ବିକା ଦାୟିତ୍ୱରେ ଥିବା କର୍ମଚାରୀ ଗ୍ରାହକମାନଙ୍କର ଆବଶ୍ୟକତାକୁ ଭଲ ଭାବରେ ବୁଝିବା ଦରକାର। ଏହା ସହିତ ଯେ କେଉଁ କେଉଁ ଜିନିଷ ଗ୍ରାହକଙ୍କ ଦ୍ୱାରା ବେଶୀ ଆଦୃତ ସେସବୁ ବିଷୟରେ ତାଙ୍କର ଯଥେଷ୍ଟ ଜ୍ଞାନ ରହିବା ଦରକାର। ଏସବୁ ସୂଚନା ବିକ୍ରି ସମ୍ବନ୍ଧୀୟ ନଥିପତ୍ରରେ ମିଳିପାରିବ। ବିକ୍ରୟ ଦାୟିତ୍ୱରେ ଥିବା ସେଲ୍ସମ୍ୟାନ୍ ଏହି ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେଇପାରିବେ। ଟ୍ରେଡ୍ ମାଗାଜିନ୍ ଓ ଅନ୍ୟାନ୍ୟ ଜର୍ନାଲ୍ ଗୁଡ଼ିକରୁ ମଧ୍ୟ ବିଭିନ୍ନ ଖବର ମିଳିପାରିବ। ରିଟେଲ୍ ଷ୍ଟୋର୍ରେ ଉପଲବ୍ଧ ପଣ୍ୟଦ୍ରବ୍ୟକୁ ଉପଯୁକ୍ତ ସ୍ଥାନରେ ରଖି ସେଗୁଡ଼ିକ ଆକର୍ଷଣୀୟ ପ୍ରଦର୍ଶନ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପ୍ରକ୍ରିୟାକୁ ମର୍ଚାଣ୍ଡାଇଜିଂ ବା ମର୍କାଣ୍ଡାଇଜିଂ କୁହାଯାଏ। ଓକେ, ଏହା ଦୋକାନର ବିକ୍ରି ବଢ଼ାଇଥାଏ। ଏହି ବିଭାଗରେ ଆମେ ପଣ୍ୟଦ୍ରବ୍ୟ ଗୁଡ଼ିକର ପ୍ରକାରଭେଦ, ଜୁନିୟର ମର୍ଚାଣ୍ଡିଂ ମ୍ୟାନେଜର, କନିଷ୍ଠ ପଣ୍ୟଦ୍ରବ୍ୟ ପରିଚାଳକଙ୍କ ଭୂମିକା ଓ କାର୍ଯ୍ୟାବଳୀ ଇତ୍ୟାଦି ବିଷୟରେ ଆଲୋଚନା କରିବା। ଦେଖ, ଏଇଟା ଭେରି ଇମ୍ପୋର୍ଟାଣ୍ଟ କଥା। କ'ଣ ପ୍ରଥମେ ମର୍ଚାଣ୍ଡାଇଜିଂ କାହାକୁ କୁହାଯାଏ? ନା ଯେଉଁ ଯେଉଁ ଜିନିଷ ରଖା ହେଇଥାଏ, ଯେଉଁଟା ବୁଝେଇଲି, ଏବଂ କଷ୍ଟମରକୁ ଦିଆଯାଇଥାଏ, ଯେଉଁ ସବୁ ଜିନିଷ ରିଟେଲ୍ସ ରଖା ହେଇଥାଏ କଷ୍ଟମରକୁ ଦିଆଯାଇଥାଏ, ସେମାନେ ଚାହିଁଲେ ସେଇଟାକୁ ମର୍କାଣ୍ଟାଇଜିଂ ବୋଲି କୁହାଯାଏ ବା ମର୍ଚାଣ୍ଡାଇଜିଂ ବା ମର୍କାଣ୍ଡାଇଜିଂ ବୋଲି କୁହାଯାଏ। ଓକେ, ତ କେମିତି ଆକର୍ଷଣୀୟ ଭାବରେ ପ୍ରଦର୍ଶନ କରିବା, ଗ୍ରାହକକୁ ଆକର୍ଷିତ କରିବା। ଓକେ, ତ ଏହା ଦୋକାନର ବିକ୍ରିକୁ ମଧ୍ୟ ବଢ଼ାଇଥାଏ। ଆମେ ଏଇଥିରେ କ'ଣ କ'ଣ ପଢ଼ିବା? ଆମେ ଏଇଥିରେ ପଢ଼ିବା ଏ ବିଷୟରେ ପଣ୍ୟ ଦ୍ରବ୍ୟର ପ୍ରକାରଭେଦ, ବାକି କେଉଁ ପ୍ରକାର ପଣ୍ୟ ଦ୍ରବ୍ୟ ଅଛି, ଆଉ ଜୁନିୟର ମର୍ଚାଣ୍ଡିଂ ମ୍ୟାନେଜର, ଯେ ଜୁନିୟର ମର୍ଚାଣ୍ଡାଇଜିଂ ମ୍ୟାନେଜର ତାର କାମ କ'ଣ, ସେ କ'ଣ କରୁଛି, ତାପରେ କାର୍ଯ୍ୟାବଳୀ ବିଷୟରେ ବିସ୍ତୃତ ରୂପେ ଆଲୋଚନା କରିବା। ଓକେ, ଦେଖିବା ପ୍ରଥମ ଅଧ୍ୟାୟ ଆମେ ଦେଖିବା। ଆଉ ପ୍ରଥମ ଅଧ୍ୟାୟରେ ଆମେ ଦେଖିବା ବର୍ତ୍ତମାନ ପଣ୍ୟ ଦ୍ରବ୍ୟର ପ୍ରକାରଭେଦ ବା କ୍ୟାଟାଗୋରୀ ଅଫ୍ ଆମର ଯେଉଁ ରହିଲା ମର୍ଚେଣ୍ଡାଇଜିଂ। ତ ଦେଖିବା, ଆମେ ଜାଣିଛେ ଗୋଟିଏ ରିଟେଲ ପ୍ରତିଷ୍ଠାନ ପାଇଁ ଉପଯୁକ୍ତ ପଣ୍ୟ ଦ୍ରବ୍ୟର ଆରୋହଣ ଓ ବିତରଣ ଯୋଜନା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଆମେ କଥା ଜାଣିଛେ କି ଗୋଟେ ରିଟେଲ ଷ୍ଟୋର ପାଇଁ, ରିଟେଲ ପ୍ରତିଷ୍ଠାନ ପାଇଁ କେମିତି କ'ଣ ପଣ୍ୟ ଦ୍ରବ୍ୟକୁ ରଖିବା ଏବଂ ତାକୁ କେମିତି କ'ଣ ଦେବା କଷ୍ଟମରକୁ, ସେଇଟା ଭେରି ଇମ୍ପୋର୍ଟାଣ୍ଟ କଥା। ଯୋଜନାବଦ୍ଧ ଭାବରେ ପଣ୍ୟ ଦ୍ରବ୍ୟ ପରିଚାଳନା ଦ୍ୱାରା ଉଭୟ ଗ୍ରାହକ, ରିଟେଲ ପ୍ରତିଷ୍ଠାନ ଲାଭବାନ ହୋଇଥାନ୍ତି। ପଣ୍ୟ ଦ୍ରବ୍ୟ ଉପଯୁକ୍ତ ପରିଚାଳନା ପାଇଁ ଏହା ପ୍ରକାର ଜାଣିବା ନିହାତି ଆବଶ୍ୟକ। ପଣ୍ୟ ଦ୍ରବ୍ୟ ସାଧାରଣତଃ ବିଭିନ୍ନ ପ୍ରକାର ହୋଇଛି, ଯାହା ନିମ୍ନଲିଖିତ କରାଯାଇଛି। ଦେଖ, ପଣ୍ୟ ଦ୍ରବ୍ୟକୁ ଆମେ କେମିତି କ'ଣ ରଖିବା ଷ୍ଟକ୍ କରି ଆଉ କେମିତି କ'ଣ ବିତରଣ କରିବା ବା କଷ୍ଟମରକୁ ଦେବା, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଦ୍ୱିତୀୟତଃ, ଯଦି ଆମେ ଏଇ କାମଟାକୁ ଠିକ୍ସେ କରିପାରିବା, ଆମକୁ ତ ଲାଭ ହେବ ଆମ ଜିନିଷ ବିକ୍ରି ହେଲେ, କଷ୍ଟମର ମଧ୍ୟ ମାନେ ମଧ୍ୟ ସନ୍ତୁଷ୍ଟ ହେବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ଆସିବେ, ଯେଉଁଠି ଯେଉଁ ଷ୍ଟୋରରେ ଭଲ ଜିନିଷ ସଠିକ୍ ଟାଇମ୍ରେ ନେଉଛନ୍ତି। ତୁମର ସେଲ୍ ବଢ଼ିବ, ପୁଣି ଲାଭ ହେବ। କଷ୍ଟମର ମଧ୍ୟ ତାଙ୍କ ସାଥି ମନ ପସନ୍ଦ ପାଇପାରିଲେ, ସେମାନେ ସନ୍ତୋଷ ପାଇଲେ, ତୁମେ ମଧ୍ୟ ତୁମ କ'ଣ ପାଇଲ? ଲାଭ ଗଣ୍ଡାକ ପାଇଲ। ତେଣୁ ଦୁଇ ଜଣଙ୍କର ବହୁତ ଲାଭ ହେଲା। ଓକେ, ପଣ୍ୟ ଦ୍ରବ୍ୟର ପ୍ରକାରଭେଦ କ'ଣ ପ୍ରକାର ଦେଖିବା। ଖାଉଟି ସାମଗ୍ରୀ ଏକ, ଦୁଇରେ ଷ୍ଟାପେଲ୍, ତିନିରେ ଇମ୍ପଲସ୍। ଦେଖ, ଆମେ ଯେଉଁ ଦେଖିବା ଖାଉଟି ସାମଗ୍ରୀ, ଖାଉଟି ସାମଗ୍ରୀ କହିଲେ କ'ଣ? ସରି, ଖାଉଟି ସାମଗ୍ରୀ ଦେଖିବା କ'ଣ? କଷ୍ଟମର, କନଜ୍ୟୁମର ପ୍ରଡ଼କ୍ଟ। ଜଣେ ଉପଭୋକ୍ତା ନିଜର ତଥା ପରିବାରର ବ୍ୟବହାର ପାଇଁ କିଣୁଥିବା ସାମଗ୍ରୀକୁ ଖାଉଟି ସାମଗ୍ରୀ ବୋଲି କୁହାଗଲା। ଏହି ସାମଗ୍ରୀକୁ ନିମ୍ନ ବର୍ଣ୍ଣନା କରାଗଲା। ଦେଖ, ଖାଉଟି ସାମଗ୍ରୀର ମଧ୍ୟ ବହୁତ ଗୁଡ଼ିଏ ପ୍ରକାର ଅଛି। ଦେଖ, ପଣ୍ୟ ଦ୍ରବ୍ୟ ଆକ୍ଚୁଆଲି କେତେ ପ୍ରକାରର ନା, ପଣ୍ୟ ଦ୍ରବ୍ୟ ହେଉଛି ଏକ, ଦୁଇ ପ୍ରକାରର। ଦୁଇ ପ୍ରକାର ଭିତରୁ ପୁଣି ଖାଉ ଯେଉଁ ଖାଉଟି ସାମଗ୍ରୀ ରହିଲା, ତାକୁ ଆମେ କ, ଖ, ଗ, ଘ, ଓ ଚରେ ବିଭାଜିତ କରିଛେ ବା ବିଭକ୍ତ କରିଛେ। ଆଉ ଦୁଇଟା କିଛି ନାହିଁ, ଦୁଇ ପ୍ରକାର ରହିଲା, ସେଇଟା ବୁଝାଯିବ। ଯେଉଁଟା ରହିଲା କରେ, ତାକୁ ଷ୍ଟାପେଲ୍ ବୋଲି କୁହାଯାଏ। ଭାଇ, ମୁଁ ଏଇଥିପାଇଁ ତାକୁ ସ୍ଲୋଲି ପଢ଼ଉଛି, ଏଇଥିପାଇଁ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ବିଷୟ। ଆକ୍ଚୁଆଲି ଷ୍ଟାପେଲ୍ ଯେଉଁ କୁହାଗଲା, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ବଡ଼ ବଡ଼ ରିଟେଲ୍ ଷ୍ଟୋରକୁ ଗଲେ ତୁମେ ଜାଣିପାରିବ, ଯେମିତିକି ବିଗ୍ ବଜାର। ବିଗ୍ ବଜାର ଏଟା ବିଭାଗ ଅଛି, ତାକୁ ଷ୍ଟାପେଲ୍ କୁହାଯାଏ କଷ୍ଟମର ପ୍ରଡ଼କ୍ଟ ହିସାବ, କନଜ୍ୟୁମର ପ୍ରଡ଼କ୍ଟ ହିସାବରେ। କନଜ୍ୟୁମର ପ୍ରଡ଼କ୍ଟ ବା ଖାଉଟି ସାମଗ୍ରୀ କ'ଣ ଆଗେ ବୁଝିନିଅ। ଖାଉଟି ସାମଗ୍ରୀ ହେଉଛି ଗୋଟେ କଷ୍ଟମର ଯାହା ନିଜ ପାଇଁ ତଥା ପରିବାର ପାଇଁ ସାମଗ୍ରୀ ଗୁଡ଼ିକୁ ନେଇଥାଏ, ବ୍ୟବହାର କରିବା ପାଇଁ ନେଇଥାଏ। ଓକେ, ନିଜ ପାଇଁ କିମ୍ବା ତା ଫ୍ୟାମିଲି ପାଇଁ ବ୍ୟବହାର ପାଇଁ ନେଇଥାଏ, ତାକୁ ଖାଉଟି ସାମଗ୍ରୀ କୁହାଗଲା। ଓକେ, କନଜ୍ୟୁମର ପ୍ରଡ଼କ୍ଟ ପରୀକ୍ଷାରେ ପଡ଼ିବ କି କନଜ୍ୟୁମର ପ୍ରଡ଼କ୍ଟ କ'ଣ କୁହାଯାଏ, କାହାକୁ କୁହନ୍ତି? ଓକେ, ବା କନଜ୍ୟୁମର ପ୍ରଡ଼କ୍ଟକୁ ଯେଉଁ ପ୍ରଡ଼କ୍ଟକୁ ଗୋଟେ ଗ୍ରାହକ ତା ପାଇଁ ନେଇଥାଏ ଏବଂ ତା ପରିବାର ପାଇଁ ନେଇଥାଏ, ତାକୁ କ'ଣ କୁହାଯାଏ? ଓକେ, ଷ୍ଟାପେଲ୍ କ'ଣ? ଦେଖ, କର ହେଲା ଷ୍ଟାପେଲ୍। ଷ୍ଟାପେଲ୍ କହିଲେ କ'ଣ? ଜଣେ ସାଧାରଣ ଉପଭୋକ୍ତା ଦ୍ୱାରା ନିୟମିତ ଭାବେ ବ୍ୟବହାର କରାଯାଉଥିବା ନୀତି ବ୍ୟବହାର୍ଯ୍ୟ ସାମଗ୍ରୀକୁ ଷ୍ଟାପେଲ୍ ବା ମୁଖ୍ୟ ପଣ୍ୟ କୁହାଯାଏ। କ୍ଷୀର, ପାଉରୁଟି, ଗ୍ରୋସରୀ ଇତ୍ୟାଦି। ଦେଖ, ରିଟେଲ୍ ଷ୍ଟୋରରେ ମୁଁ କହିଥିଲି ସବୁ ଜିନିଷ ମିଳିବ, ପରିବାଠୁ ଆରମ୍ଭ କରି ଖାଇବା, ଡ୍ରେସ୍, ଏସେଟ୍ରା ଏସେଟ୍ରା ଇତ୍ୟାଦି ଇତ୍ୟାଦି ଜିନିଷ ମିଳିବ। ଷ୍ଟାପେଲ୍ କହିଲେ ଏଠି ତୁମର ପାଉରୁଟି, କ୍ଷୀର, ଅଟା, ଗ୍ରୋସରୀ ଯେତେ ଜିନିଷ ରହିଲା, ସେଟାକୁ ଷ୍ଟାପେଲ୍। ରିଟେଲ୍ ଷ୍ଟୋରରେ ବହୁତ ଗୁଡ଼ିଏ ବିଭାଗ ଅଛି, ସେ ବିଭାଗ ଗୋଟେ ଷ୍ଟାପେଲ୍ ବିଭାଗ ବା କନଜ୍ୟୁମର ପ୍ରଡ଼କ୍ଟର ସବ୍ ବିଭାଗ, ସବ୍ ଡିପାର୍ଟମେଣ୍ଟ ହେଉଛି କ'ଣ? ଷ୍ଟାପେଲ୍। ଷ୍ଟାପେଲ୍ କ'ଣ କ'ଣ ରହେ? ଷ୍ଟାପେଲ୍ ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ। ଷ୍ଟାପେଲ୍ରେ କେବଳ ଖାଉଟି ଜିନିଷ ରହେ। ଖାଉଟି ଜିନିଷ କହିଲେ କ'ଣ? ବା ନିତ୍ୟ ବ୍ୟବହାର ଯାଏ ଜିନିଷ, ଯେଉଁଟା ସିଏ ବ୍ୟବହାର କରିବ କଷ୍ଟମର ଏବଂ ତା ଫ୍ୟାମିଲି ମାନେ ମଧ୍ୟ ବ୍ୟବହାର କରିବେ, ଯେମିତିକି କ୍ଷୀର, ଅଟା, ଗ୍ରୋସରୀ, ପାଉରୁଟି, ଏସେଟ୍ରା, ସେଠି ଯାହା ରହିଲା। ଓକେ, ଇମ୍ପଲସ୍ କହିଲେ କ'ଣ? ଇମ୍ପଲସ୍ କହିଲେ ବେଳେବେଳେ ଗ୍ରାହକ ଆଗରୁ କୌଣସି ଯୋଜନା ନଥାଇ ଗୋଟେ ଜିନିଷ ଦେଖିବା ମୋତେ ଆକୃଷ୍ଟ ହୋଇ କିଣିବାକୁ ସେଠାରେ ସେଇ ସମୟରେ ସେଇଠାରେ ନିଷ୍ପତ୍ତି ନେଇଥାଏ। ଏଇସବୁକୁ ଗୁଡ଼ିକୁ ଇମ୍ପଲସ୍ ଗୁଡ୍ସ କୁହାଯାଏ, ଯଥା ଚକୋଲେଟ୍, ଆଇସ୍କ୍ରିମ୍ ଇତ୍ୟାଦି। ମନେକର ତୁମେ ଯାଉଛ ରିଟେଲ୍ ଷ୍ଟୋରକୁ ଖାଉଟି ଜିନିଷ କିଣିବା ପାଇଁ, କ'ଣ ଖାଉ ଡିପାର୍ଟମେଣ୍ଟରେ ପଶିଲ, ମାନେ ଗ୍ରୋସରୀ ଫୋସରୀ, ପାଉରୁଟି ଫାଉରୁଟି କିଣିବାକୁ, ସଡନ୍ଲି ଦେଖିଲ ତୁମ ଗୋଟେ ସାଙ୍ଗ ପିଲା, ଛୋଟ ପିଲା ନେଇଥିଲ କିମ୍ବା ତୁମେ ନିଜେ ନେଇଥିଲ, ଇଚ୍ଛା ହେଲା, ଚକୋଲେଟ୍ ଥୋଇଥିଲା, ସେ ଚକୋଲେଟ୍କୁ ଦେଖିଲ, ଚକୋଲେଟ୍ ଖାଇବାକୁ ଇଚ୍ଛା ହେଲା, ତୁମେ ଚକୋଲେଟ୍ ନେଇଯିବ। ସେ ଚକୋଲେଟ୍ ବିଭାଗ ଗ୍ରୋସରୀ ବିଭାଗର ଗୋଟେ ପାର୍ଟ ନୁହେଁ, ମନେ ରଖିଥାଅ। ସେ କନଜ୍ୟୁମର ପ୍ରଡ଼କ୍ଟର ଗୋଟେ ପାର୍ଟ, ବଟ୍ ଗ୍ରୋସରୀ ବିଭାଗର ପାଖରେ ଥାଇ ଥୁଆ ହେଇଥାଏ। ତାକୁ କ'ଣ କୁହାଯାଏ? ଇମ୍ପଲସ୍ କୁହାଯାଏ। ମାନେ ଚକୋଲେଟ୍ ହେଲା, ଆଇସ୍କ୍ରିମ୍ ହେଲା, ଏଟା ସେପାରେଟଲି ଥାଏ, କାରଣ ସେଇଟା ବହୁତ କମ୍ ସମୟ ରହିଥାଏ। କମ୍ ସମୟ ଭିତରେ ବେପାର ବିକିବାକୁ ଚେଷ୍ଟା କରାଯାଏ, ଯେହେତୁ ସେଇଟା ଗୋଟେ ଆଟ୍ରାକ୍ଟିଭ୍ ଜିନିଷଟା, ଜାଣିଥିବ ତୁମେ, ମନୋରଞ୍ଜନ ଜିନିଷ ଖାଇବା ପାଇଁ ହେଇଥାଏ। ଏମିତି ତ ସବୁ ମନୋରଞ୍ଜନ ଜିନିଷ, କିନ୍ତୁ କମ୍ ସମୟ ପାଇଁ ଯୋଜନା ନଥାଏ କିଣାଯାଏ। ଆଜି ମୁଁ ଆଇସ୍କ୍ରିମ୍ ଖାଇବି, ସକାଳୁ ଉଠି ତୁମେ ଭାବୁଛ ମୁଁ ଆଜି ଯେମିତି ହେଲେ ଆଇସ୍କ୍ରିମ୍ ଖାଇବେ କି ମୁଁ ଆଇସ୍କ୍ରିମ୍ ଖାଇବାକୁ ରିଟେଲ୍ ଷ୍ଟୋର୍ ଯିବି ନା, ଅନ୍ୟ କିଛି ଜିନିଷ ପାଇଁ ରିଟେଲ୍ ଷ୍ଟୋର୍ ଯାଉଛ ତୁମେ ଆଉ ସେଠି ଯାଇକି ଆଇସ୍କ୍ରିମ୍ ହଉ, ଚକୋଲେଟ୍ ହଉ ନେଇ ଆସୁଛ। ସେଇଟା ତୁମକୁ ତୁମେ ଦେଖିଲା ମୋତେ ତୁମକୁ ସେଇଟା ଆକର୍ଷିତ କରିଦେଉଛି, ନା କି ତୁମେ ପୁରା ସକାଳୁ ଯାଉଛ ଯୋଜନାବଦ୍ଧ ଭାବେ, ନା ମୁଁ ଆଜି ଆଇସ୍କ୍ରିମ୍ ଖାଇବାକୁ ରିଟେଲ୍ ଷ୍ଟୋର୍ ଯିବି, ऐसे थोड़ी ना होता है। ऐसे नहीं होता है। ତ ଇଏ ଯେଉଁ ଜିନିଷଟାକୁ, ଯେଉଁଟା ନିତ୍ୟ ବ୍ୟବହୃତ ଜିନିଷ, ତାକୁ ଷ୍ଟାପେଲ୍ ବୋଲି କୁହାଯାଏ। ଓକେ, କ୍ଷୀର, ପାଉରୁଟି, ଅଟା, ଚାଉଳ, ଫଳ, ଏକ୍ସେଟ୍ରା ଏକ୍ସେଟ୍ରା ରହିଲା। କିନ୍ତୁ ସେଇ ବିଭିନ୍ନ ପ୍ରକାର ଜିନିଷ ରିଟେଲ୍ ଷ୍ଟୋର୍ କିଣିଲା ବେଳେ ବା କନଜ୍ୟୁମର ପ୍ରଡ଼କ୍ଟ ସେକ୍ସନରେ ବୁଲୁଥିବା ବେଳେ ଯେତେବେଳେ ଆଖି ଆଗକୁ ପଡ଼େ ଗୋଟେ ଜିନିଷ କିଣିବାକୁ, ତୁମେ ନେଇ ଆସ ତାକୁ ଖାଇବା ପାଇଁ, କ'ଣ ପାଇଁ ନେଇ ଆସ ତାକୁ, ସେଇଟା ହେଉଛି କ'ଣ? ଇମ୍ପଲସ୍ ସେକ୍ସନ୍। ସେଇ ସେକ୍ସନ୍ଟା ଥାଏ। ଆଉ ସବୁବେଳେ ଷ୍ଟାପେଲ୍ ସାଙ୍ଗରେ ଇମ୍ପଲସ୍ ସେକ୍ସନ୍ ଯୋଡ଼ି ହେଇକି ଥାଏ, ଯେହେତୁ ଏଇଟା ଆକର୍ଷିତ କରାଇ ପାରିବ। କାରଣ ଜିନିଷ କିଣିବାକୁ ଗଲେ ତୁମ ଫ୍ୟାମିଲିର ଲୋକମାନେ ବହୁତ ଯାଆନ୍ତି ନା, ଛୋଟ ପିଲାକୁ ନେଇଯାଆନ୍ତି। ଓକେ, ଏମିତି ହେଇଥାଏ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ବୁଝେଇବା ନେକ୍ସଟ ଟାଇମ୍। ଧନ୍ୟବାଦ।